ପାଖାପାଖି 2 ମାସ ତଳେ ଯେତେବେଳେ ମୁଁ ନୟାଗଡ଼ସ୍ଥିତ ଯଶବନ୍ତପୁର ଗାଁରେ ପାଦ ଦେଲି, ସେଦିନ ସେତେ ଶୀତ ନଥିଲା ଯେତେ 1966 ମସିହାର ସେପ୍ଟେମ୍ବର 13 ଦିନ ହୋଇଥିବ। ତଥାପି ମୋ ଚର୍ମାଗ୍ରହରେ ଶିହରଣ ଖେଳାଇ ଦେଇଥିଲା ଏକ ପ୍ରଶ୍ନ। ଇତିହାସର ପୋଥିପୁସ୍ତକରେ ସେ ତାରିଖ, ଏ ଗ୍ରାମ ଉଲ୍ଲେଖ କରାଯାଇ ନାହିଁ କାହିଁକି? ସେ ଯେତେବେଳେ ଜନ୍ମ ହେଲା ସେତେବେଳେ ମୁଁ ନଥିଲି, ବାଙ୍କିରେ ଥିଲି। ସାଙ୍ଗେ ସାଙ୍ଗେ ମୋ ବାପା ଲୋକ ପଠେଇ ମୋତେ ଡାକି ଆଣିଲେ, ଝିଅ ଆମର ଗୋଟେ ପୁଅ ହେଇଛି, ଶୀଘ୍ର ପଳେଇ ଆସ। ଆସିକି ବହୁତ ଖୁସି ହେଇଯାଇଥିଲି, ମୋ ଦାଦା ମାନେ ସବୁ ଖୁସିରେ ପୁଅ ହେଇଛି ବୋଲି ଲଡ଼ୁ ବାଣ୍ଟୁଥିଲେ। ବାପା ଶ୍ରୀଯୁକ୍ତ ବ୍ରଜବିହାରୀ ସାହୁ ଓ ମା ଶ୍ରୀମତୀ ଶରତ କୁମାରୀ ସାହୁଙ୍କ 6ଟି ସନ୍ତାନଙ୍କ ମଧ୍ୟରୁ ସର୍ବକନିଷ୍ଠ ଥିଲେ ପ୍ରଦୀପ। ସେ ବଡ଼ ହୋଇଥିବା ଘର ସାମ୍ନାରେ ତିଆରି ହୋଇଯାଇଛି ଏକ ନୂଆ ପକ୍କା ଘର। ରହିଯାଇଛି ତ କିଛି ସ୍ମୃତି ଆଲମିରା ଭିତରେ ବନ୍ଦ ହୋଇ, କିନ୍ତୁ ସେହି ଆଲମିରାର ବହି ଭିତରେ ପ୍ରଦୀପଙ୍କ ସ୍ୱର ଖୋଜିଥିଲି। ଶିଉଳି ଲାଗିଥିବା କାନ୍ଥରେ ମୁଁ ଖୋଜିଥିଲି ତାଙ୍କ ହାତ ଚିହ୍ନ। ଘର କୋଠରୀକୁ ପଚାରିଥିଲି ପ୍ରଦୀପ କରିଥିବା ଦୁଷ୍ଟାମୀ। ଗଛ ଡାଳରେ କାନ ଡେରି ଶୁଣିବାକୁ ଚାହିଁଥିଲି 50 ବର୍ଷ ପୂର୍ବର ସେହି ଅକୁହା ଗଳ୍ପ। ପିଲାବେଳେ ବହୁତ ଦୁଷ୍ଟ ଥାଏ, ଭଲ ପାଠ ପଢେ, ସ୍କୁଲରେ ପଢି ସାରିବି ଘର ଭର ହେଲା। 1977 ମସିହାରେ ଏ ବିଦ୍ୟାଳୟକୁ ଗୋଟିଏ ରତ୍ନ ଆସିଥିଲା, ସେ ରତ୍ନ ହେଉଛନ୍ତି ପ୍ରଦୀପ ଚନ୍ଦ୍ର ସାହୁ। ମୁଁ ତାକୁ ପଢ଼ିବା ପାଇଁ କୁହେ ଏବଂ ତାକୁ ଟ୍ୟୁସନ୍ ବି କରେ, ଏବଂ ଯେପର୍ଯ୍ୟନ୍ତ ମୁଁ ତାକୁ ନଯିବା ପାଇଁ ଅନୁମତି ନ ଦିଏ ସେ ସେମିତି ବସି ରହିଥିବ ଏବଂ ପାଠ ବି ପଢୁଥିବ। ଏକଥା ସେମିତି ଥରେ ମୁଁ ତାକୁ କହିଦେଇଯାଇଥିଲି ବାବୁ ପାଠ ପଢ଼ିବା ପାଇଁ, ସବୁ ପିଲା ତାଙ୍କର ସେ ଶୋଇବା ଶୋଇଯାଇଛନ୍ତି, ସେ ସେଇ ସମୟରେ ବସିକି ପାଠ ପଢୁଥିଲା। ସେ ଯାହା ପଢିକି ଥରେ ଗୋଟେ ବହି ଥରେ ପଢି ଯାଇଥିଲେ ତାଙ୍କର ସେଇଟା ମନେ ରହିଥିବ, ସିଏ ଆଉ ବହି ଧରିକି ପଢିବେନି, ଚାଲି ବୁଲିକି ସବୁଆଡ଼େ ହେଇଯିବ, ତାଙ୍କୁ ବାୟା ପାଗଳ ଏମିତି କହନ୍ତି, ଏଇଟା ସଦାବେଳେ ବଡ଼ ବଡ଼ ହେଉଛି ବାୟା ହେଇଯିବ। କେବଳ ପାଠ ପଢ଼ାରେ ଯେ ସେ ଦକ୍ଷ ଥିଲା ତା ନୁହେଁ, ପାଠ ପଢ଼ିବା ସହିତ ଆଉଟ ଆକ୍ଟିଭିଟି ଗୁଡ଼ିକରେ ଯେତେ ସକ୍ରିୟ ସେ ଥିଲା, ତା ଭଳି ସକ୍ରିୟ ଛାତ୍ର ମୁଁ କେବେ ହେଲେ ଦେଖିନି। 4ଟା ବେଳେ ଛୁଟିରେ ଆସିଲେ କୋଠେଇ ଗଛ ଲଗେଇବି, କୋଠେଇ କ'ଣ କରିବି, ଆଉ ସିଏ ବି ତାଙ୍କ ବାପା ଆଶ୍ରମ ଭଳିଆ ସବୁ ଜଙ୍ଗଲ ଜନ୍ତୁ ବି ଦୁଆରେ ସବୁ ରଖିଥିଲେ, ଘରେ ରଖିଥିଲେ ଶୁଆ ସାରି ପାରା ଗଣି ବତକ ହଂସ ସବୁ କାମରେ ସେ ଆଗୁଆ। ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ବହୁ ଗୀତିନାଟ୍ୟ ଏଇ ଅନୁଷ୍ଠାନରେ ଅଭିନୀତ କରାଯାଇଛି। ତନ୍ମଧ୍ୟରେ ମହିଷାସୁର ବଦ୍ଧ ନାମକ ଏକ ନାଟକ ମଞ୍ଚସ୍ଥ କରାଯାଇଥିଲା, ଯେଉଁଥିରେ ପ୍ରଦୀପ ମହିଷାସୁର ଭୂମିକାରେ ଅଭିନୟ କରି ଉପସ୍ଥିତ ଦର୍ଶକ ମଣ୍ଡଳୀକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ପ୍ରଦୀପ ସାହୁ ଏ ବିଦ୍ୟାଳୟର ଜଣେ ପ୍ରତିଭାଧର ଛାତ୍ର ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଜଣେ ପ୍ରତିଭାଦୀପ୍ତ ବ୍ୟକ୍ତି ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଥିଲେ। ଏ ବିଦ୍ୟାଳୟରେ 1982 ମସିହାରେ ଆଡ଼ମିସନ କରିଥିଲେ, 2 ମାସ ପାଇଁ ସେ ଏ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ତାପରେ ସେ NRTS ବା ସ୍କଲାରସିପ୍ ପାଇଲା ପରେ ସେ ବିଦ୍ୟାଳୟରୁ ଅନ୍ୟତ୍ର ବିକେ ବିଦ୍ୟାପୀଠକୁ ଚାଲି ଯାଇଥିଲେ। 1980 ମସିହାରେ ପ୍ରଦୀପ ଆସିଲା, 2-3 ମାସ ପରେ କହିଲା ସେ ମୁଁ ଆପଣଙ୍କ ପାଖରେ ଟ୍ୟୁସନ୍ କରିବି। ସେଇ ଛାତ୍ର ଅବସ୍ଥାରେ ସେ ଅତି ଭଦ୍ର ସରଳ ବିନୟୀ, ତା ସହିତ ସେ ଥିଲା ଉଚ୍ଚାଭିଳାଷୀ, ଏବଂ ଛାତ୍ର ଅବସ୍ଥାରୁ ସେ ସଦାବେଳେ ହସ ହସ। ବର୍ତ୍ତମାନ ମୋର ମୁହଁଟା ତାର ଦେଖାଯାଉଛି, ଅତି ସରଳ ଶାନ୍ତ ପିଲାଟିଏ ଏବଂ ସଦାବେଳେ ହସୁଥିବ। ଏହା ହେଉଛି ସେହି ଛାତ୍ରବାସ ଯେଉଁଠାରେ ପ୍ରଦୀପ ନିଜର ଅକ୍ଲାନ୍ତ ଅଧ୍ୟବସାୟ ଜାରି ରଖିଥିଲେ। ନିକଟରେ ଥିବା ଏକ ବାଳିକା ଉଚ୍ଚ ବିଦ୍ୟାଳୟରେ ତାଙ୍କ ଭଉଣୀ ସିପ୍ରା ମଧ୍ୟ ଅଧ୍ୟୟନ କରୁଥିଲେ। ଯେତେବେଳେ ତାର ଭଲ କଥା ମନେ ପଡ଼େ ମୋ କଥାକୁ ଗାର୍ଲସ ହଷ୍ଟେଲ ପଳେଇ ଆସି, 2 ଜଣଯାକ ଗାର୍ଲସ ହାଇସ୍କୁଲ ମାନେ ଗ୍ରାଉଣ୍ଡରେ ବସିବୁ, ବସିକି ଘର କଥା ବହୁତ କଥା ହେବୁ, ବୋଉକୁ ମନେ ପକେଇକି ବହୁତ କାନ୍ଦିବୁ,
ତାପରେ ମୁଁ ତାକୁ ନେଇକି ଛାଡ଼ିଦିଏ, ତା ହଷ୍ଟେଲ ସବୁ ପଳାଏ। ମୁଁ କହିଲି ପିଲା ତ ତିନି ଚାରି ମାସ ହେଲା ପଢ଼ିଲେଣି, ତୁ କେମିତି ପଢ଼ିବୁ? କହିଲା ଆମେ ଗୋଟେ କାମ କରିବା ସାର୍, ଯୋଡ଼େ ରବିବାର ଏକ୍ସଟ୍ରାରେ ମୁଁ ପିଛିଲା ପାଠ ଯୋଉଟା ବାକି ଅଛି ମୁଁ ସବୁ କରିଦେବି। ମୁଁ କହିଲି ଠିକ୍ ଅଛି। ସେଇଆ ହିଁ ହେଲା। ମୁଁ ଦେଖିଲି ତାର ଏତେ ସୂକ୍ଷ୍ମ ବୁଦ୍ଧି, ମାନେ ଏପରି ରେୟାର ପିଲା ଅଛନ୍ତି ସଂସାରରେ। ଷ୍ଟୁଡେଣ୍ଟ ଲାଇଫରେ ସେ ସବୁଠୁ ବ୍ରିଲିଆଣ୍ଟ ଥିଲା ଆମ ପରିବାରର, ସେଥିପାଇଁ ଆମେ ତା ପାଇଁ ବହୁତ ଗର୍ବ ଅନୁଭବ କରୁ। ତାର ମାଟ୍ରିକ୍ରେ ରେଜଲ୍ଟ ବି ବହୁତ ଭଲ ଥିଲା, ବେଷ୍ଟ ଏନ୍ ଥ୍ରୁ ଅଳ୍ପ କିଛି ମାର୍କ ତାର କମ୍ ଥିଲା। ତାପରେ ସେ ଆସିଲା ବିଜେପି କଲେଜରେ, ତାର ସାଇନ୍ସ ପଢ଼ିଲା। ଆମ ଟୁଟୁ ଯେତେବେଳେ ମାଟ୍ରିକ୍ ପାସ୍ କରିଥାଏ, ସେ ବିଜେପି କଲେଜରେ ଆଡ଼ମିସନ୍ ନେବ ସମର ଭେକ୍ସନ୍ରେ, ସେଠୁ ମୋ ପାଖକୁ ଆସିଥାଏ ଦିନ କ'ଣ ରାତି କ'ଣ। ଆମ ସେ ଭଡ଼ା ଘର ସେ ବାରଣ୍ଡାରେ ବସିକିରି ସେ ମ୍ୟାଥମେଟିକ୍ସ ତିନି ଚାରି ଖଣ୍ଡ ତାର ସେ ଥାଏ ବହି, ପ୍ଲସ୍ ଟୁ। ସେ ବୈତକ ଆଠ ଦିନ ଭିତରେ ଗଡ଼େଇ ଦେଲା। ମୁଁ ଦେଖି ଆଶ୍ଚର୍ଯ୍ୟ, ମୁଁ କହିଲି ଆରେ ବୈତକ ସବୁ କ'ଣ ଗଡ଼େଇ ଦେଲୁ ନା? ହଁ ଗଡ଼େଇ ଦେଲୁ। ସବୁ ରାକ୍ଷୀ ପୂର୍ଣ୍ଣିମା ବହୁତ ଆଗ୍ରହର ସହିତ ଅପେକ୍ଷା କରିଥାଏ। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା, ସେ ରାକ୍ଷୀ ପୂର୍ଣ୍ଣିମାର ଦୁଇ ଚାରି ଦିନ ଆଗରୁ ନାନୀ ରାକ୍ଷୀ କିଣିଲୁ, ନାନୀ ରାକ୍ଷୀ କିଣିଲୁ, ସାଙ୍ଗମାନଙ୍କୁ ନେଇକି ଯିବି, ରାକ୍ଷୀ ବାନ୍ଧିବି, ସବୁବେଳେ ସବୁ ରାକ୍ଷୀ ପୂର୍ଣ୍ଣିମାକୁ ମୋ ପାଖକୁ ହଷ୍ଟେଲ ପଳାଇ ଆସିବ। ଯେତେବେଳେ ଆସେ ସବୁବେଳେ କହିବ ଅପା ତୋର କିଛି ଅସୁବିଧା ହେବନି, ଆମେମାନେ ସମସ୍ତ ପାଖରେ ଅଛୁ, ଆମେମାନେ ଦୁଇ ଭାଇ ତୋ ପାଖରେ ଅଛୁ, ତୋର କିଛି ଅସୁବିଧା ହେବନି, ତୋ ପୁଅ ଝିଅମାନେ ଭଲ ମଣିଷ ହେବେ, ଭଲ ପାଠ ପଢ଼ିବେ, ଭଲ ବିଜେପିରୁ ପାସ୍ କରିବା ପରେ ବୁଲାରେ ପାଇଗଲା ସେ ସିଭିଲ ଇଞ୍ଜିନିୟରିଂ ସେ ଆଡ଼ମିସନ ନେଲା। ତା ମନଟି ଭାରି ଦୁଃଖ ଥାଏ। ସେ ପାଇଥିଲେ ଆଇଦର ମେକାନିକାଲ ଅର୍ ଇଲେକ୍ଟ୍ରିକାଲ ତାର ସବଜେକ୍ଟ ଥାଏ, କିନ୍ତୁ ତାକୁ ସିଭିଲ ମିଳିଲା। ମୁଁ କହିଲି ତୁ ଆଡ଼ମିସନ ନେଇଯା, ଦେଖିବା ପଛରେ ତୋ ବ୍ରାଞ୍ଚ ଚେଞ୍ଜ କରିବ। ସେ ଆଡ଼ମିସନ ନେଇଗଲା, ନେଇକି ତିନି ମାସ ଚାରି ମାସ ଖଣ୍ଡେ ସେଠି ରହିଛି। ହଠାତ୍ ତାର ରୁଟ୍ରୁ ଗୋଟେ କଲ୍ ଆସିଲା, ଘରେ ନାକ ହେଇକି କହିଲା ରୁକି, ରୁକିରେ ନାଁ ଲେଖେଇକି ଆସି ଘରେ ବାପା ମାଙ୍କୁ କହିଲା ମୁଁ ସେଠି ପଢ଼ିବି। ମେକାନିକାଲ ଇଞ୍ଜିନିୟରିଂ ପାସ୍ କଲା ପରେ ଦିନକର ଘଟଣା, ମୁଁ ମୋର ସ୍କୁଟରଟି ସଫା କରୁଥାଏ। ମୁଁ ତାକୁ ପଚାରିଲି ମୁଁ ଯେଉଁ ଗାଡ଼ି ଧରୁଛି ଏଇଟା କ'ଣ ଟୁ ଷ୍ଟ୍ରୋକ୍, ଆଉ ଗୋଟେ କ'ଣ ଫୋର୍ ଷ୍ଟ୍ରୋକ୍ କହୁଛନ୍ତି, ମୁଁ ଜାଣିପାରୁନି କ'ଣ ହିରୋ ହୋଣ୍ଡା ଫୋର୍ ଷ୍ଟ୍ରୋକ୍ ଏଇଟା ଟୁ ଷ୍ଟ୍ରୋକ୍ କ'ଣ, ଆର ଡିଫରେନ୍ସ କ'ଣ, କ'ଣ ଷ୍ଟ୍ରୋକ୍ ମୋତେ ବୁଝେଇଦେଲୁ। ତୁପା ମେକାନିକାଲ ଇଞ୍ଜିନିୟରିଂ ଏବଂ ତୋର କୁଆଡ଼େ ଅଟୋମୋବାଇଲ ସ୍ପେଶାଲ ପେପର, ସିଏ ମୋତେ ଯେଉଁଭଳି ଭାବରେ ଗାଡ଼ିକି ଖୋଲିକି ମୋତେ ବୁଝେଇଦେଲା ଯେ ଏଇ ହେଉଛି ଫୋର୍ ଷ୍ଟ୍ରୋକ୍ ଗାଡ଼ିର ଡେଫିନେସନ, ଏପରି ମୁଁ ସେଇଠୁ ଜାଣିଥିଲି ତାର ଥିଓରିଟିକାଲ ନଲେଜ୍ ଅପେକ୍ଷା ପ୍ରାକ୍ଟିକାଲ ନଲେଜ୍ ବହୁତ ଗୁଣରେ ଅଧିକ। ଏକା ସମୟରେ ଦୁଇଟା ଚାକିରି ପାଇଛି, ଗୋଟେ ଟିସ୍କୋରେ ପାଇଥାଏ, ଆଉ ଗୋଟେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ ପାଇଥାଏ। ମୋ ଇଚ୍ଛା ଟିସ୍କୋ ଗୋଟେ ପ୍ରାଇଭେଟ କମ୍ପାନୀ, ଏଥିରେ କାହିଁ ସେ ଜଏନ୍ କରିବ, ସେ ଯାଉ ଆମର ରାଉରକେଲା ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ ଜଏନ୍ କରିବ। ମୁଁ ତାକୁ ଘରେ ବସେଇଥାଏ, ତାପର ଦିନ ସକାଳୁ ଆମେ ବସ୍ ଯୋଗେ ଯାଇଥାନ୍ତୁ ରାଉରକେଲା। ହଠାତ୍ ଆମ ଟୁଟୁର ମଉସା ହରି ପଟ୍ଟନାୟକ ସଂଖ୍ୟାମେରିର ସେ ଆସିକି ମୋ ଘରେ ହାଜର କହିଲେ, ବାବା ଟୁଟୁ କୁଆଡ଼େ ଗଲା? ମୁଁ କହିଲି ହଁ ଟୁଟୁ ଅଛି। ନା ମୁଁ ଶୁଣୁଛି ଟୁଟୁ କ'ଣ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ ପାଇଛି ଆଉ ଟାଟାରେ ପାଇଛି। ନାଇଁ ନାଇଁ ସିଏ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ରାଉରକେଲାରେ ଜଏନ୍ କରିବନି, ତାକୁ ମୁଁ ଟାଟା ନେଇକି ଜଏନ୍ କରିବି। ସେଇଦିନ ସନ୍ଧ୍ୟାରେ ହରି ପଟ୍ଟନାୟକ ତାକୁ ଧରିକିରି ପଳେଇଗଲେ ଟ୍ରେନ୍ରେ, ଟାଟାନଗର ନେଇକି ପଳେଇଗଲେ। ମୋ କଥା ଆଉ ଶୁଣିଲେନି ମୋ ଉପରେ, ସେ ଟାଟାନଗରରେ ଜଏନ୍ କଲା। ତାର ଫାଷ୍ଟ ପୋଷ୍ଟିଂ ଏଇଟା ନୂଆ ମୁଣ୍ଡ। ପ୍ରକୃତି ଆମ କାନରେ ଫୁସ୍ଫୁସେଇ କେତେ କଥା କହିଦେଇଯାଏ, କେତେବେଳେ ହୁଏତ ନିଜର ଅକ୍ଷମତା ବା ଚତୁର୍ଦ୍ଦିଗର କୋଳାହଳ ପାଇଁ ଆମେ ତାକୁ ଶୁଣିପାରୁନାହୁଁ। ପ୍ରଦୀପ କିନ୍ତୁ ପ୍ରକୃତିର ସେହି ସ୍ୱରକୁ ଶୁଣି ତାକୁ ଗ୍ରହଣ କରିନେଇଥିଲେ। ସଭିଙ୍କ ଅଜାଣତରେ ଯେଉଁ ଇଚ୍ଛା ଜାଗ୍ରତ ହୋଇଥିଲା ତାହା ଜୀବନ ସହ ସମତଳ ରେଖା ପରି ଚାଲିବା ଆରମ୍ଭ କରିଦେଇଥିଲା। ଧୀରେ ଧୀରେ ସେହି ସମତଳ ରେଖାଟି ଜୀବନ ସହ ଏକାକାର ହୋଇ ତାଙ୍କ ଜୀବନର ଗତିପଥ ସ୍ଥିର କଲା। ମାଉଣ୍ଟେନ୍ ଯେତେବେଳେ ଆରମ୍ଭ କଲା ବାପା ମୁଁ ସତାବେଳେ ଦୁଃଖିତ ହେଲୁ, କାହିଁକି ମାଉଣ୍ଟେନ୍ ଯାଉଛୁ, କାହିଁକି ମାଉଣ୍ଟେନ୍ ଯାଉଛୁ, ଜମା ମାନିଲାନି, ବହୁତ ଅମାନ୍ୟ।
ତାପରେ ଗଲା ସବୁଥରେ ସକ୍ସେସଫୁଲ ହେଇକି ଆସେ, ଆସିସାରିଲା ପରେ ଖୁସି ଲାଗେ। ସେ ତ ଟ୍ରେକିଂ ପାଇଁ ତାର ବହୁତ ଇଣ୍ଟରେଷ୍ଟ ଥାଏ, ପାହାଡ଼ ଫାହାଡ଼ ସେଥିରେ କଲେଜ ଲାଇଫରେ ବି ଟ୍ରେକିଂ କରିବାକୁ ଯାଏ। ସେଥିରେ ତାର କିଛି ପ୍ରୋବ୍ଲେମ ଆରାଇଜ୍ କଲା, ଯେଉଁଥିରେ ଫଳରେ ତାକୁ ସ୍ୱାଇନ୍ ଅପରେସନ୍ କରିବାକୁ ପଡ଼ିଲା। ସେଇ ଅପରେସନ୍ରେ 6 ମାସ ସେ ବେଡ୍ ରିଡ଼ିନ୍ ହୋଇଗଲା। ସେଥିରେ ବି ଆମେ ପରିବାର ସମସ୍ତେ ପାଇଁ ବ୍ୟସ୍ତ ରହିଲୁ, ଦୁଃଖୀ ହେଲୁ, ଚାହିଁଲୁ ଯାଉଛୁ ପାହାଡ଼ ନ ଯା, ତୋର ପାହାଡ଼ ଯିବା ଫଳରେ ଏଇଭଳିଆ ଅବସ୍ଥା ତୋର ହେଇଛି। କିନ୍ତୁ ତାର ପାହାଡ଼ ପ୍ରତି ଏତେ ଥିଲା, ସେ ଆଉ ସେ 2 ବର୍ଷ ପରେ ପୁଣି ତାର ଆରମ୍ଭ କରିଥିଲା ଟ୍ରେକିଂ। ଲୁକ୍, ଫର୍ ମି କ୍ଲାଇମ୍ବିଂ ଇଜ୍ ନଟ୍ ଏ ରେସ୍। ଆଇ ହାଭ୍ ଟେକନ୍ କ୍ଲାଇମ୍ବିଂ ଆଜ୍ ଏ ଓର୍ସିପ୍, କ୍ଲାଇମ୍ବିଂ ଆଜ୍ ଏ ସାଧନା ଅଫ୍ ମାଇ ଲାଇଫ୍। ବାପା ସବୁବେଳେ ମନ ଦୁଃଖ କରନ୍ତି, ତୁ କାହିଁକି ଛାଡ଼ିକି ଯାଉଛୁ, କାହିଁକି ଏତେ କଷ୍ଟ କାମ କରୁଛୁ। କିନ୍ତୁ ସିଏ ସବୁବେଳେ ବାପାଙ୍କୁ କହେ ଯେ ମୋର ଯାହା ଇଚ୍ଛା ସେଇଟାକୁ ମୁଁ କେବେ ମାନେ ଭାଙ୍ଗି ପାରିବିନି। ହଠାତ୍ ଦିନେ ସକାଳୁ ଖବର ଆସିଲା ମୋ ଫାଦର ଇନ୍ ଲ ଏକ୍ସପାୟର କରିଯାଇଛି, ଉଠୁ ଯାଇଛି ମାଉଣ୍ଟେନିଂ। ମୁଁ ଭାରି ବ୍ୟସ୍ତ ହେଇପଡ଼ିଲି, ମୁଁ କହିଲି କ'ଣ କରିବା, ବ୍ୟାଡ଼ ପାଖକୁ ଖବର ଦେବା। ପୁଣି ଦୌଡ଼ିଲି 4 ନମ୍ବର ଟାଟା ଅଫିସ୍, ଟାଟା ଅଫିସ୍ ଯାଇ କମ୍ପ୍ଲେନ୍ ମୁଁ ଦେଲି। ମୁଁ କହିଲି ଏମିତି ପ୍ରଦୀପ ଚନ୍ଦ୍ର ସାହୁ ଚଞ୍ଚଳ ରିକଲ୍ କରନ୍ତୁ, ଆଉ ତାଙ୍କ ବାପା ମରିଯାଇଛନ୍ତି, ତାଙ୍କର ଦଶା ଏ ନିକଟରେ, ସେ ଚଞ୍ଚଳ ଯେମିତି ଆସିକି ପହଞ୍ଚିବ। ସେମାନେ ନୋଟ୍ କଲେ ଠିକ୍, ମୋ ଶ୍ୱଶୁରଙ୍କର ଯେଉଁଦିନ 10 ଆମେ କ୍ଷୀର ବାହାରେ ହେଇକି ଆସିକିରି ତାଙ୍କ ଖଳାବାଡ଼ିରେ ଆସି ଗୋଜି ଖାଉଛୁ, ସେଇ ସମୟରେ ଗାଡ଼ିଟି ଯାଇକି ଟୁକ୍ ଟୁକ୍ ଧରିକି ଯାଇକି ସେଠି ପହଞ୍ଚିଲି। କଠିନ ଅଧ୍ୟବସାୟ ତାଙ୍କୁ ସବୁ ପର୍ବତ ଆରୋହଣରେ ସଫଳ ହେବା ପାଇଁ ସକ୍ଷମ କରିଥିଲା। ସେ ପାହାଡ଼ ଚଢ଼ୁଥିଲେ ତାଙ୍କ ଘରର ପାହାଚ ପରି, କିନ୍ତୁ କିଏ ଜାଣିଥିଲା ତାଙ୍କ ସହଧର୍ମିଣୀଙ୍କ ଜୀବନରେଖା ତାଙ୍କ ସାଙ୍ଗେ କେଉଁ ଏକ ପର୍ବତ ଉପରେ ଭେଦ କରିବ ବୋଲି। ପ୍ରଦୀପ ପହିଲେ ମେ ଆଲପାଇନ୍ ଷ୍ଟାଇଲ୍ କ୍ଲାଇମ୍ବିଂ କ୍ୟାମ୍ପ ମିଳିଛି ଯେ ଇଣ୍ଡିଆନ୍ ମାଉଣ୍ଟେନିଂ ଫାଉଣ୍ଡେସନ୍ ସେ ଅର୍ଗାନାଇଜ୍ ହୋତା ହେ। ଉସ୍ ଟାଇମ୍ 15 ଦିନ କା ଯୋ ଏକ ଏକ୍ସିବିସନ୍ ହୋତା ହେ ଔର୍ ଓ ଓଡ଼ିଶା ସେ ଆୟା ଥା। ଜେସେ ଉସକୋ ଦେଖା ହେ ପୁରା ଡାଉନ୍ ଟୁ ଦ ଅର୍ଥ, ପହିଲି ନଜର ବି ମୁଝେ ଏକ ବହୁତ ହି ଅଚ୍ଛା ଲଗା ଥା ଏଣ୍ଡ ହମ୍ ଲୋକ ଦୋସ୍ତ ବନ୍ ଗଏ ଥେ। तो उससे पहले जब मैं घर से निकली मुझे एक लड़का देखने आए थे, तो उसकी मम्मी भी आई थी, तो बोले कि आप शादी के बाद में पहाड़ छोड़ना है। मैं बोला ठीक है, मैं आके बात करूँगी, करके मैं निकल गई थी। लेकिन मेरे दादाजी लोगों को लगता था कि अभी मेरी उम्र हो गई है, मुझे शादी कर लेनी चाहिए। तो मैंने बोला था कि ठीक है, मैं आके फिर आप जो बोलेंगे उससे शादी करूँगी, लेकिन वो पहाड़ मुझे हमेशा कंटिन्यूस करना है। तो मेरे दादाजी ने बोला ठीक है, तुम अपने आप ढूंढ के लाना जो तुझे पहाड़ में जाने के लिए अलाउड करे। और बाद में मैं शिवलिंग के लिए गई और प्रदीप से मुलाकात हुई, और दिल में जो इच्छा थी उस वो भी वैसी लड़की ढूंढ रहा था जो उसका माउंटेनियरिंग के बीच में ना आए। चेतना हो जी गुजराती जी है, सी भी एवरेस्ट चढ़े, तेणु दीजा परस्पर को भूल पाइले और आम बाहर भी सम्मत देलु। मोरी घर भुवनेश्वर से ये बाहर है कल्याण मंडप ओल्ड टाउन, आम भी सब गुजराट जाइली बरजात्री आदर बाहर कई चेतना को बहु कर भुवनेश्वर नहीं आस। तो प्रदीप ने बोला देख तुम आएगी ना, ये पैंट वेंट अलाउड नहीं है हमारे घर में। मैं तो ठीक है, मुझे तो तू चाहिए, मैं पैंट छोड़ दिया, मैं साड़ी में चलूंगी। तो मैंने सब अपना छोड़ के जब मैं यहाँ आके जब मैं गांव गई इतना घूंघट में, तो मैं यही सोचती रही कि चलो सनस्क्रीन नहीं लगाना पड़ेगा। मुझे घूंघट से कोई मतलब नहीं था, मुझे प्रदीप से मतलब था, उसकी ऑनेस्टी से मतलब था। और जैसे जैसे मैं धीरे धीरे रहती गई, मैं परिवार को जानती गई, उनका खाना पीना सब देखती गई। चेतना संगे संगे को बहुत निजर कर देला, ବାପା ତ ନାହାନ୍ତି, ବୋଉକୁ ମା ଭଳିଆ, ଭାଇ ଭଉଣୀ ମାନଙ୍କୁ ଭାଇ ଭଉଣୀ ଭଳିଆ, ସମସ୍ତଙ୍କୁ ବହୁତ ଆଦର ଯତ୍ନରେ ଭାଇ ଭାଉଜ ସମସ୍ତଙ୍କୁ ନିଜର କହିକି ସେ ଆମମାନଙ୍କ ସାଙ୍ଗରେ ପୁରା ଓଡ଼ିଆ ଝିଅ ଭଳିଆ ଚଳିଲା। ଚେତନା ଏବଂ ପ୍ରଦୀପ ଆଫ୍ରିକା ମହାଦେଶର କାଲିମାଞ୍ଜୁର ପର୍ବତ ତାକୁ ଆରୋହଣ କରିଥିଲେ। ହିମାଳୟ ପର୍ବତର ଉତ୍ତର ପଶ୍ଚିମର କାରାକରମ୍ ଠାରୁ ପୂର୍ବରେ ଅରୁଣାଚଳ ପର୍ଯ୍ୟନ୍ତ ବିଭିନ୍ନ ଗିରିଶୃଙ୍ଗ ସେମାନେ ଆରୋହଣ କରିଥିଲେ। ଯେଉଁ ମେରି ମଦର ଇନ୍ ଲୋ ଅର୍ ମେରେ ହସବେଣ୍ଡ କେ ଭାଇ ହେ ନନ୍ନା, ଓ ଲୋକ ହମେଶା ବୋଲତେ ଥେ କି ନହିଁ ପାହାଡ଼ ବନ୍ଦ କରୋ, ଅର୍ ମା ତ କଭି ଏସେ ବୋଲତି ଥି କି ତୁ ମେରା ଡେଡ୍ ବଡି କେ ଉପର ସେ ଯା ଅଗର ପାହାଡ଼ ଜାନା ହେ ତୋ। ତ ପ୍ରଦୀପ ତ ଟାଟା ମେ ଜବ୍ କରତା ଥା, ତୋ ଓ କ୍ୟା କରତା ଥା, ମା କୋ ବୋଲତା ଥା ମେ କମ୍ପନୀ କେ କାମ ସେ ଯା ରହା ହୁଁ, ଲେକିନ୍ ଓ ପାହାଡ଼ ମେ ଟ୍ରେନିଂ କେ ଲିଏ ଚଲା ଜାତା ଥା। ମଝିରେ ତାର ପୁଅ ଗୋଟେ ଝିଅ ହେଲା, ପୁଅ ଝିଅଙ୍କ ପାଖକୁ ବୋଉ ମଝିରେ ଯାଏ, ଆମେ ବି ଯାଉ।
ତାଠାରୁ ମୋତେ କହିଲା ନନା ମୁଁ ଚାକିରି ଛାଡ଼ିବି। ମୁଁ ଟିକେ ରମେଶକୁ କହିଲି ତା ବଡ଼ ଭାଇକି, ମୁଁ କହିଲା ରେ ଆମ ଟୁଟୁନ ପାଗଳା ହେଇଗଲା କି, ଟାଟା ଏଡ଼େ ସୁନ୍ଦର ସର୍ଭିସ, ସେ ପିଲାଟା ବହୁତ ଭଲ ରାଇଜ କରିଛି, ତା କ୍ୟାରିୟର ବି ଭଲ କ୍ୟାରିୟର ତାର, ଆଉ ଭାରି ଭଲ ରେପୁଟେସନ ଟାଟାରେ ତାର ରହିଛି। ଟାଟା ଛାଡ଼ିଦେଇ ଗୋଟେ ମଜାରିଆନ ପ୍ଲାଣ୍ଟ ଯାଇକରିଥିଲେ ଗୋଟେ ବସିବ, ତାକୁ ରିଭାଇଭ କରିବ, ଏସବୁ କରିବ। ରମେଶ ମଧ୍ୟ ଭାରି ବ୍ୟସ୍ତ ହେଲା, କିନ୍ତୁ ଟୁଟୁକୁ ମୁଁ ବୁଝେଇ ପାରିଲିନି। ସେ କହିଲା ନା ନା ଟାଟାରେ ମୁଁ ମୋ ସ୍ୱାଧୀନ ଭାବରେ ମୁଁ ତାର ବିଜନେସ କରିକି ଦେଖିବ, ତମେ ସ୍ପଞ୍ଜାରାଇନ ପ୍ଲାଣ୍ଟ କ'ଣ, ସେ ତାକୁ ରିଭାଇଭ କରିକି ଭଲ ଅବସ୍ଥାକୁ ଆଣିବ, ସେ ଆଉ କାହାରି କଥା ମାରିଲାନି ଛାଡ଼ିବ। ସେଠି ତାର ନିଜର ନିଜେ ବିଜନେସ ଆରମ୍ଭ କଲା, ଆରମ୍ଭ କରି କାଲକାଟାରେ ଗୋଟିଏ ଘର କିଣିଲା। ପିଲାମାନଙ୍କୁ କାଲକାଟାରେ ସ୍କୁଲରେ ନାଁ ଲେଖେଇ ଚେତନା ତାଙ୍କୁ ଜଗେ, ଗାଇଡ଼ କରେ, ରୁଟୁ ମଝିରେ ମଝିରେ ଯାଏ ସାଉଥ ଆଫ୍ରିକା, ହାରାରେ, ଜିମ୍ବାୱେ, ସବୁଆଡ଼େ ତାର ବିଜନେସ ଷ୍ଟାର୍ଟ କରେ। ଯିବ ହାରାରେ ଥିବ, ସକାଳୁ ଉଠିବି, ଚା କରିକି ଧୋଇବ, ଡାକିବ ବୋଉ, ବୋଉ କ'ଣ କରୁଛୁ, ମୁଁ ଯାହା ପିଉଛି, ସବୁଦିନ ବୋଉ ନ ଡାକିଲେ ଚା ପିଇବନି, ବୋଉ ନ ଡାକିଲେ ଚା ପିଇବନି। ଆମ ଭିତରେ ଭାଇ ଭାଇ ଭିତରେ କେତେବେଳେ ବେଳେ ମାନେ ଚାରି ପାଞ୍ଚରେ ଆମେ ଏକାଠି ରହୁନୁ, ତା କ୍ୟାରିୟର ସିଏ ଏତେ ବିଜି ଥାଏ, ତେଣୁ ମୁଁ ଯେତେବେଳେ ବି ସିଲିଗୁଡ଼ିରେ ଆସେ ତା ସାଥିରେ ମୁଁ ବି ଅଳ୍ପ ସମୟ ପାଇଁ ସମୟ ମାତ୍ର ଦିଏ, କାରଣ ସିଏ ତାର ଏତେ ବିଜି ଆସେ, ସିଏ ତାର ଛୁଟି ନେଇକି ଆସିଥାଏ, ସିଏ ପଳେଇ ଯାଏ, ତେଣୁ ଆମ ଭିତରେ ଆମେ ଦୁଇ ଭାଇ କେତେବେଳେ ଦୁଇ ଦିନ ତିନି ଦିନ ଏକାଠି ରହିନଥାଉ। उसने जब एवरेस्ट का ड्रीम की बात की तब मैं एकदम सोचे पड़ गई और मैं भगवान का शुक्रिया अदा करने लगी कि मेरा एक जो सपना था बड़ा सा वो पूरा होने जा रहा था। एवरेस्ट जीवा पे गोटे चांस मिली था मते ऐसी कला ना मु एवरेस्ट जो ग्रुप का जीवे मते सिलेक्ट हे जाई छी मु जीवी। मो सासु तले कथा सुनिले से मते ऐसी कहले बाबा कोन करिवा ତାକୁ କେମିତି ନିବର୍ତ୍ତାଉ, ସେ କେମିତି ମଜା ହଉଛି, କିନ୍ତୁ ଗୋଟେ ପିଲାରେ ଏତେ ଆଗ୍ରହ ଯେତେବେଳେ ଅଛି ମୁଁ ତାକୁ କ'ଣ କହିବି। ମୁଁ କହିଲି ତୁ ତୁ ଗୁଡ଼ାଏ ପଇସା ଲୋଡ଼ା ହବ, ତୁ ଚାକିରି କାଳ ଭିତରେ କେତେ ପଇସା ରଖିଛୁ, ତୋର 10-15 ଲକ୍ଷ 20 ଲକ୍ଷ ଲୋଡ଼ା ହବ ନା। ମୁଁ ଯାଇକି ଜାନକୀ ପଟ୍ଟନାୟକ ଦେଖା କରିଛି, ଜାନକୀ ପଟ୍ଟନାୟକ କହିଛନ୍ତି 25,000 ଦେବେ, ଟାଟା କମ୍ପାନୀରେ ଯାଇକି ଦେଖା କରିଛି, ଟାଟା କମ୍ପାନୀବାଲା ସେମାନେ କହୁଛନ୍ତି 1,00,000 ଦେବେ। ମୁଁ କହିଲି ଏମିତି କ'ଣ 25-30 ଲକ୍ଷ ଯୋଗାଡ଼ କରିପାରିବୁ ନା, ହଁ ମୁଁ ଯୋଗାଡ଼ କରିବି, ସେ ପଇସା ପତ୍ର ସବୁ ଯୋଗାଡ଼ କରି ପାଖାପାଖି 15-20 ଲକ୍ଷ ଯୋଗାଡ଼ କରିଦେଲା। ସେ ବର୍ଷ କ'ଣ ଗୋଟେ ଅସୁବିଧା ହେଲା, ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ତାଙ୍କୁ ପରମିସନ ଦେଲାନି ମାଉଣ୍ଟେନିଂ ଯିବା ପାଇଁ, ସେ ଫେରି ଆସିଲା, ଫେରି ଆସି ମୋ ପାଖରେ ବସିକି କାନ୍ଦୁଲା। 2014 ଏଭରେଷ୍ଟ ଅଭିଯାନ କାଳରେ ଏମିତି ବରଫପାତ ହେଲା, ବରଫ ଭୂଖଣ୍ଡ ଭୂସ୍ଖଳନ ହେଲା, ଯେଉଁଥିରେ ତାଙ୍କ ସାମ୍ନାରେ ହୁଏତ 10 ଫୁଟ ଦୂରରେ ତାଙ୍କର ସହଯାତ୍ରୀ ଯେଉଁମାନେ ଯାଉଥିଲେ ଆଉ କେତେ ଜଣ ମୃତ୍ୟୁବରଣ କରିଛନ୍ତି, ଇଏ ଫେରିକି ଆସିଛନ୍ତି। ତା ପରବର୍ଷ ପୁଣି ସେ ଏଭରେଷ୍ଟ ଅଭିଯାନରେ ବାହାରିଛନ୍ତି, ସେ ବର୍ଷ ଆର୍ଥକ୍ୱେକ୍ ହେଇଛି, ଅନେକ ଅନେକ ଲୋକ ତାଙ୍କ ଆଖି ସାମ୍ନାରେ ମରିଛନ୍ତି, ସେ ଫେରିଛନ୍ତି। ମୃତ୍ୟୁକୁ ଆଖି ଆଗରେ ଦେଖୁଥିବା ଲୋକ କେତେ ନିର୍ଭୀକ ଭାବରେ ଏଭରେଷ୍ଟ ଆରୋହଣ କରିପାରିଲା 2016, ତାହା ହିଁ ବାସ୍ତବିକ ମାନେ ସବୁଠାରୁ ବଡ଼ କଥା। ଦୁଇ ଜଣ ଯାକ ସକ୍ସେସଫୁଲ ହେଇକି
ଈଶ୍ୱର ବିଶ୍ୱ ବିଜୟ ହେଇକି ଫେରିଲେ ରାସ୍ତାରେ ମୋ ହୃଦୟ ଖରାପ ପ୍ରଭୁକୁ ବହୁତ ଟଙ୍କା ଲଗେଇକି ଆଣିଲେ ବେସ୍ କ୍ୟାମ୍ପକୁ ଘରକୁ ଆଣିଲେ। 49-year-old resident of Tuliganj of Kolkata, Chetna Sahoo, who recently climbed Mount Everest, was admitted to a private nursing home in Siliguri after being attacked by frostbite while returning from the Everest summit. I told that when we are returning from the mountain, after reaching the summit of Mount Everest, okay, while descending, she got exposed to that high altitude more number of hours than it is desired, okay, because the load, the rate of descent, okay. So instead of reaching the camp at 9 in the evening, she reached at 2 in the morning. और ये मेरी पूरी जर्नी में मैं बहुत खुश नसीब रही कि प्रदीप मेरी जिंदगी में रहा। उससे मुझे शादी के बाद 7 महीने के लिए अलाउड किया, जो आम परिवारों में नहीं होता है कि एक बहू आके 7 महीने के लिए पहाड़ जैसे ट्रैकिंग के लिए चले जाए। जब मेरे 2 बच्चे हुए, जब बेटी लगातार 2-4 साल में 2 बच्चे हो गए, बेटी जैसे हो गई, उसे मुझे फिर से कोर्स करने के लिए भेज दिया। और जितना भी मौका होता था, जितना भी एक्सपीडिशन वुमन एडवेंचर नेटवर्क से होता था या टाटा स्टील से होता था, वो मुझे अलाउड करता था। और साल भर में 1 महीना होता था जो हम पहाड़ में बिताते थे और 1 टाइम वो छुट्टी होती थी जो हम परिवार के साथ। You know, Mamu has really been an inspiration to all of us. The way he has gone on to achieve his goals and how he has coped with the success has really been amazing. It really took me for a surprise about how humble he was for such a successful person. Somehow I really think that if I get some success in my life, I would owe him a lot. Itte shirsha sthan re pahunchi thile sudha gaaro janasadharan ko prati tar sneha sadha rahi thila bhakti rahi thila jete jete bandhu bandhab tankar achanti samastin ke mane rakutla e bandhu bandhab man prati tar jo kartavya se kartavya madhye se nibhau। ତାପରେ ତାର କଣ ଦିଦି ହେଲା ହେଇଠୁ କହିଲା ମୋତେ 75 ବର୍ଷ ପଡ଼ିଥାଏ। ମୋତେ 75 ବର୍ଷରେ ଭାଇକି କହିଲା ଭାଇ ନନା ବୋଉ ପାଇଁ ଗୋଟେ ଫଙ୍କସନ କରିବ। ସେ ଫଙ୍କସନରେ ବି ସବୁ ବହୁତ ଖୁସି ହେଇଯାଇଥିଲା। ଫଙ୍କସନ ଆସିବା ଆଗରୁ ତାର ଆମେ ମାସ ମାସ ଧରି 2 ମାସ ଆମକୁ ଲାଗିଲା ଫଙ୍କସନର ଆରେଞ୍ଜମେଣ୍ଟ କରିବାକୁ। ଯେତେବେଳେ ତାକୁ ମୁଁ ଫୋନ୍ କଲି, ସେ ଟୁଟୁ ତୁ କେଉଁଦିନ ଆସିବୁ ନା, ମୁଁ 9 ସେପ୍ଟେମ୍ବରରେ ଆସିବି। ମୁଁ କହିଲି 11 ଫଙ୍କସନ୍ ତୁ 9ରେ ଆସିବୁ, ତୁ କ'ଣ VIP, ତୁ କ'ଣ ଚିଫ୍ ଗେଷ୍ଟ ହେଇକି ଆସିବୁ। ସେ ଲୋକ ବସି ଆସି କହିଲା ନାନୀ ତୁ ଆମର ମଝିଆ ଭାଇ, ତୁ ସବୁ କରିବୁ, ତୁ ଅଛୁ ସେଠି ସବୁ ବୁଝିବୁ, ଆଉ ମୁଁ ଯିବି 9-10 ତାରିଖ ସକାଳେ ପହଞ୍ଚିବି। ସବୁ ବନ୍ଧୁବାନ୍ଧବ ଯେତେ ଲୋକଙ୍କୁ ଆମେ ସମସ୍ତେ ଲଗେଇଥିଲୁ, ସମସ୍ତେ ଆସିଥିଲୁ। 3-4 ଦିନ ପର୍ଯ୍ୟନ୍ତ ପୁରା ମଜା କରିକି ସେ ଗଲା। ଘଣ୍ଟାଏ କାଳ ତାର ନକ୍ଷତ୍ର ଟିଭି ସାଙ୍ଗରେ ତାର ଇଣ୍ଟରଭ୍ୟୁ ଚାଲିଥିଲା। ତାପରେ ତାର ଫ୍ଲାଇଟ୍ ଥିଲା 5ଟାରେ, ସେ ପଳେଇଲା। ସେଇଟା ଥିଲା ତାର ଆମ ପାଇଁ ଶେଷ ବିଦା, ବାଏ ବାଏ କରିଥିଲେ, ତାକୁ ଟିକେ ପଳେଇଲା। ସନ୍ଧ୍ୟାବେଳ 4-5 ମୋ ପାଖକୁ ଖବର ଗଲା, ମୋ ଝିଅ ମୋତେ ଟେଲିଫୋନ୍ କରି ଦେଲା ବାପା ତମେ ଚଞ୍ଚଳ ଘରକୁ ଆସ। ତାପରେ ମୋ ସ୍ତ୍ରୀ ମୋତେ ଟେଲିଫୋନ୍ କଲା ତମେ କୋଉଠି ଅଛ ଚଞ୍ଚଳ ଆସ। ତାଙ୍କର ସଫଳ ଏଭରେଷ୍ଟ ଅଭିଯାନ ପରେ ତାଙ୍କୁ ଏବଂ ତାଙ୍କର ଧର୍ମପତ୍ନୀ ଚେତନାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମେ ପ୍ରସ୍ତାବ ନେଇଥିଲୁ ଏବଂ ଅନ୍ତିମ ପ୍ରସ୍ତୁତି ଆମେ 20 ନଭେମ୍ବର 2016 ଚଳେଇ ରଖିଥିଲା ବେଳେ ଖବର ଆସିଲା। ରାତିରେ ଶୋଇଥିଲି, ଉଠନ୍ତି ଲୋକ ମିଟିଂ ହଉଥିଲା, ସେଇଠୁ ବସିକି ମୋ ଗାଁ ଘରେ ବସିଗଲେ କ'ଣ ହେଲା କ'ଣ ହେଲା କ'ଣ କି କଥା ହେଲା ବୋଲିକି ସେମିତି ସେମିତି ରାତି ଯାକ ପାଇଗଲା। ଦିନ ଯାକ ତା ଆସିଦିନ ଜଣା ପଡ଼ିଲା ଯେ ଆଉ ସବୁ ହବନି ଗାଁରେ। ତାପରେ ଯେତିକି ଦେଖିଛନ୍ତି ଆମର ହେଇଥିବା ଆମେ ତା ପାଇଁ ଯେତିକି ଗର୍ବିତ ହେଇଥିଲୁ ସେ ଗର୍ବ ଆମକୁ ଭଗବାନ ସହିଲେ ନାହିଁ, ତେଣୁ ତାକୁ ଆମେ ଛଡ଼େଇ ଦେଲେ। ଆମଠୁ ତାର ସାଙ୍ଗ ଜଣେ ମୋର ସେଇ ଟିଉସନ୍ ପିଲା, ଅନ୍ୟ ଏକ ପିଲା ସରୋଜ ମେଡ଼ିସିନ୍ ଦୋକାନ ଦେଇଛି, ସେ ମୋତେ କହିଲା ସାର୍ ପ୍ରଦୀପ ଚାଲିଗଲା,
ମୁଁ ଫମ୍ ହେଇକିରି ବସିଗଲି ମୋ ମୁଣ୍ଡରେ ଆସିକିରି ପାଣି ମାରିଲେ ଛିଆ ଏବଂ ତା ସ୍ତ୍ରୀ ସେତେବେଳେ ସେ ନର୍ଭସନେସ୍ଟା ମୁଁ ଜାଣିପାରିବି ମୁଁ ଇଏ କରିପାରିବିନି ମୋ ୱାଇଫ୍ ସେଇଟା ବି ସେ ଜାଣିଛି ସେ ଦୁଃଖରେ ଏଇ ଗାଁ ମାତ୍ର ମଣିଷ ପରିବାର ବର୍ଗ ଚୋକାକୁଳ ହେଉଥିଲେ ଦୁଃଖର କଥା ଯେ ଗଙ୍ଗଶିଉଳର ଆୟୁଷ ନେଇ ଆସିଥିଲେ ସେଇ ରାତିକ ଭିତରେ ସେ ଯେଉଁ ସୁବାସ ବିତରଣ କରି ଯାଇଛନ୍ତି ତାହା ସମସ୍ତଙ୍କ ପାଇଁ ସ୍ମରଣୀୟ ସେଭଳି ଛାତ୍ରଟି ପାଇଁ ଏ ବିଦ୍ୟାଳୟ ଏ ଅଞ୍ଚଳ ଏବଂ ବିଦ୍ୟାଳୟର ପରିବାର ବର୍ଗ ଆମେ ସମସ୍ତେ ଗର୍ବିତ ଆଉ ଗୌରବାନ୍ୱିତ ଯେଉଁ କ୍ଷତି ଦେଇକି ସେ ଆମକୁ ଗଲା ତାକୁ ଯେତେ ଚେଷ୍ଟା କରୁଛୁ ଆମେ ତାକୁ ଭୁଲିପାରୁନୁ ଆମ ଜୀବନ ଚାଲିଯିବା ପର୍ଯ୍ୟନ୍ତ ବି ସେ ଆମ ପାଖରେ ସେମିତି ରହିଥିବ ଆମର ଆଦା ଭାଇ ଆମର ବହୁତ ଦୁଃଖ ଆମେ କେବେ ବି ତାକୁ ଭୁଲି ପାରୁନୁ ସବୁବେଳେ ଭାବୁଛୁ ମୋ ଭାଇ ଆମ ପାଖରେ ପାଖେ ଅଛି ବାପା ଡାକିକି ମୋ ଘରକୁ ଚଢି ଆସୁଛି ସେଠି ଚଢିକି ବାପା ଡାକୁଛି ଆମେ କେବେ ବି ତାକୁ ଭୁଲି ପାରୁନୁ ମୋ ଭାଇ ଏତେ ଭଲ ଏତେ ଗେଲା ଭାଇ ସେ ଆମର ଥିଲେ ମୋ ମା ତ ତାକୁ ଛୁଞ୍ଚୁଛି ପୁରା ଅବସ୍ଥା ବହୁତ ଖରାପ ହେଇଗଲାଣି ବହୁତ ସୁଖ ଶାନ୍ତିରେ ଥିଲା ଭଗବାନଙ୍କୁ ଛଡ଼େଇକି ନେଇଗଲେ କେମିତି ଗଲା ମୁଁ ଜାଣିବିନି ଏଇଆ ମୋତେ ବେଶୀ ଦୁଃଖ ହେଉଛି ସିଏ ତ ଇଚ୍ଛା ପୂରଣ କରିକି ଗଲା ମୋତେ ଦେଇକି ଗଲା ମୁଁ କାନ୍ଦୁଛି ଆଉ ଭାଇ ତ ନାହିଁ ଆମମାନଙ୍କୁ ପୁଣି ଦୁନିଆରେ ଛିଡ଼ା ହେଇକି ଚାଲିବାକୁ ପଡ଼ିବ ତାର ଦୁଇଟି ପିଲା ଗୋଟେ ପୁଅ ଆଉ ଗୋଟେ ଝିଅ ଅଛନ୍ତି ସେମାନେ ପଢ଼ାପଢ଼ି କରୁଛନ୍ତି ସ୍ତ୍ରୀର ସେ ଏଭରେଷ୍ଟରେ ଯାଇ ତା'ର ବି ଫର୍ଷ୍ଟ ଫ୍ଲାଇଟ୍ରେ ହାତ ବର୍ତ୍ତମାନ ସୁଦ୍ଧା ଠିକ୍ ହେଇପାରିନି ଚାଲିଛି ସେ ତା'ର ସଂଗ୍ରାମ କରିଚାଲିଛି ଜୀବନ ପାଇଁ ଆମେମାନେ ତ ସବୁ ଅଛୁ ଦେଖିବୁ କିନ୍ତୁ ଭାଇ ତ ଆଉ ଫେରିବାର ନାହିଁ ଭାଇ ତ ତା'ର ତା'ର ଯେତିକି ଦିନ ପାଇଁ ଆସିଥିଲା ସେ ତା'ର କରି ଚାଲିଗଲା ପ୍ରଦୀପ ମେରି ଜିନ୍ଦଗି ସେ ଚଲା ଗୟା ତ ଫିଜିକାଲି ଗୟା ହେ ଲେକିନ୍ ଆଜ ବି ଉସକେ ସିଖାଏ ହୁଏ ଗୁଣ ଉସକେ ଦିଏ ହୁଏ ସଂସ୍କାର वो बच्चों के रूप में मेरे परिवार के रूप में मैं जब बड़े भैया को देखती हूँ मैं जब माँ को देखती हूँ आज भी मुझे उतनी ताकत मिलती है कि प्रदीप आज भी शायद फिजिकली हमारे बीच में नहीं है लेकिन वो इमोशनली और हमेशा हमारे दिलों में रहेगा हमको गाइडेंस देता रहेगा और मेरी हमेशा ताकत बन के रहेगा मनीष जीवन नुहई केवल वर्ष मास दिन दंड कर्मे जीएन कर्म एका तार जीवन मानदंड ଏହି ଚଳଚ୍ଚିତ୍ର ଏକ ମହାନ ଜୀବନ ଓ ଶତ ଶତ ବ୍ୟକ୍ତିବିଶେଷଙ୍କ ଶ୍ରଦ୍ଧାର ନଗ୍ନ ପ୍ରତିଫଳନ କରୁଥିବା ଏକ ଦର୍ପଣ ମାତ୍ର କିନ୍ତୁ କେହି କ'ଣ ସେ ଆତ୍ମାକୁ ବନ୍ଦୀ କରିପାରିବ ଗୋଟେ ସ୍କ୍ରିନ୍ର ଚାରିକାନ୍ଥ ଭିତରେ ପ୍ରତିଫଳନ କରିପାରିବ ଅଦୃଶ୍ୟକୁ ଏହା ଏକ ଚେଷ୍ଟା ମାତ୍ର ଚେଷ୍ଟା ଶିଖିବା ପାଇଁ ଯାହା ପ୍ରଦୀପ ପ୍ରକୃତିଠାରୁ ଶିଖିଥିଲେ ଶୁଣିବା ପାଇଁ ଯାହା ସିଏ ଶୁଣିଥିଲେ